2019 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରସ୍ତୁତି ପାଇଁ ଆଜି ନିର୍ବାଚନ କମିଶନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। କାଲି ନିର୍ବାଚନ ଦଳର ପ୍ରତିନିଧିଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବାର କାର୍ଯ୍ୟକ୍ରମ ସହିତ ଜିଲ୍ଲାସ୍ତରର ନିର୍ବାଚନ ଅଧିକାରୀ, ଏସ୍ପି, ପୁଲିସ୍, ଆଇଜି, ତିନି ରାଜସ୍ୱ ଆୟୋଗଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ, ପୁଲିସ୍ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, କେନ୍ଦ୍ରୀୟ ଅଧିକାରୀଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିବେ। ସେହିଦିନ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳ ତରଫରୁ ଯେତିକି ତତ୍ପରତା ଆରମ୍ଭ ହୋଇଗଲାଣି, ସେଭଳି ନିର୍ବାଚନ କମିଶନ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବୈଠକ ହେବ, କ'ଣ ରହିଛି ଅପଡେଟ୍ ଖବର? ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା, କାରଣ ଇଲେକ୍ସନ ନିର୍ବାଚନ କମିଶନ ଆଗକୁ ଯେହେତୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ବିଭିନ୍ନ ରାଜ୍ୟରେ ରହିଛି, ଓଡ଼ିଶାରେ ଯେହେତୁ ଲୋକସଭା ଏବଂ ବିଧାନସଭା ଏକାସାଙ୍ଗରେ ରହିଛି, ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 3 ଦିନ ଧରି ଓଡ଼ିଶା ରହିବେ ଏବଂ ସେମାନେ ଏବେ ମାନସ ମନ୍ଥନ କରିବେ କିଭଳି ଭାବେ ନିର୍ବାଚନ ପ୍ରକ୍ରିୟାକୁ ଭଲ ଭାବେ ଶାନ୍ତି ଶୃଙ୍ଖଳା ସହ କରିହେବ ସେ ନେଇ ବିଭିନ୍ନ ନିର୍ବାଚନ ଦଳ ସହିତ ଆଲୋଚନା କରିବେ ଏବଂ ଯୋଉ ରହିଛନ୍ତି ପୋଲିସ ଡିଜି ପାଖରୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀ ଏମାନଙ୍କ ସହିତ ମଧ୍ୟ ଯୋଉ ସରକାରୀ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଏମିତି କହିବା ଆଜି ସନ୍ଧ୍ୟା ବେଳେ ଆସିବାର କାର୍ଯ୍ୟକ୍ରମ ରହିଛି, ଆଜି ପହଞ୍ଚିବେ ଏବଂ 14 ତାରିଖ ମାନେ ଆସନ୍ତାକାଲି ବିଭିନ୍ନ ରାଜନୈତିକ ଦଳ ଯୋଉ ରହିଛନ୍ତି ତାଙ୍କର ପ୍ରତିନିଧିମାନଙ୍କ ସହିତ ମାନେ ପୃଥକ ପୃଥକ ଭାବେ ଆଲୋଚନା କରିବେ, କାରଣ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ଏବଂ ଏହାପରେ ଯୋଉ ରହିଛନ୍ତି ନିର୍ବାଚନ ଅଧିକାରୀ, ଜିଲ୍ଲା ସ୍ତରରେ ଯୋଉ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି, ଯୋଉ ଏସ୍ସିପି ମାନେ ଏସ୍ପି ମାନେ ରହିଛନ୍ତି ଏବଂ ଯୋଉ ପୋଲିସ ଆଇଜି ଏବଂ ଯୋଉ 3ଟି ରାଜସ୍ୱ ଆୟୋଗ ଯୋଉଟା ଆଡିସିଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ 15 ତାରିଖ ଦିନ ମଧ୍ୟ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ପୋଲିସ ଡିଜି, ଏହା ସହିତ ଯୋଉ ଆଇନ ବିଭାଗର ସଚିବ ରହିଛନ୍ତି ଏବଂ ଯୋଉ କେନ୍ଦ୍ରୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହିଦିନ 15 ତାରିଖ ଦିନ ସନ୍ଧ୍ୟାରେ ଯୋଉ ସାମ୍ବାଦିକ ସମ୍ମିଳନୀ ଏକ କରିବେ ଏବଂ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡିଆର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ବିସ୍ତୃତ ଭାବେ ମଧ୍ୟ ତଥ୍ୟ ରଖିବେ। ଧନ୍ୟବାଦ ଅଜୟ, ଅଧିକ ସୂଚନା ପାଇଁ ବିସ୍ତୃତ ଭାବେ ତଥ୍ୟ ରଖିବେ ଏବଂ ନିର୍ବାଚନ କମିଶନଙ୍କର ଏହି ଆଲୋଚନାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି।